हम्म, हम्म। फास्ट आम कौन करें ना कपी रेफरेन्स चार्ट ऑफ डेप्रिएशन इसी कौन करें गोटे चार्ट ऑफ डेप्रिएशन बना केमती बनवा देख ये स्क्रीन विजिबल होची तो समस्त को वॉइस ऑडिबल एवरीथिंग इज फाइन। देखो ये हम्म, हम्म। वी हैव चार्ट ऑफ डेप्रिएशन तार पाथ अच्छी ये देखो आमर ये पाथ अच्छी है एससी प्रेफरेंस एमजी फाइनेंशियल अकाउंटिंग न्यू देन एसेट अकाउंटिंग है ना ऑर्गेनाइजेशनल स्ट्रक्चर देन कॉपी रेफरेंस चार्ट ऑफ डेप्रिएशन एंड डेप्रिएशन एरियाज सबुथिरे जेमती हमर पाथ रहउची सेमती एथिरे भी पाथ अछि है ना पाथ रे जाई कि बनेबो बट देखो एसपीआर को जीवो एससी प्रेफरेंस एमजी फाइनेंशियल अकाउंटिंग न्यू देन यू हैव एसेट अकाउंटिंग भितर गला परे एड देखो ऑर्गेनाइजेशनल स्ट्रक्चर अछि है ऑर्गेनाइजेशनल स्ट्रक्चर भितर गला परे कॉपी रेफरेंस चार्ट ऑफ डेप्रिएशन और डेप्रिएशन एरियाज एटा अछि एको जीवो एग्जीक्यूट करिवो एग्जीक्यूट कला परे आसीबो एटी कोन कॉपी रेफरेंस चार्ट ऑफ डेप्रिएशन या पर डबल क्लिक करिवो डबल क्लिक हेले एमते गोटे स्क्रीन आसीबो है ऑर्गेनाइजेशनल ऑब्जेक्ट चार्ट ऑफ डेप्रिएशन से ऑर्गेनाइजेशनल ऑब्जेक्ट स्क्रीन गोटे आसीबो स्क्रीन रे कौन करिवो स्क्रीन रे एठी एटा कौन करिवो कॉपी करिवो एटा कौन करिवो रे कॉपी कॉपी ऊपर क्लिक करिवो कॉपी ऊपर क्लिक कला परे ए जो कॉपी एज ऑप्शन अछि एटा उथरे देखो एठी कॉपी ऑर्गेनाइजेशनल ऑब्जेक्ट कॉपी ऊपर क्लिक कले एठी फ्रॉम चार्ट ऑफ डेप्रिएशन आसीबो फ्रॉम चार्ट ऑफ को चार्ट ऑफ डेप्रिएशन रु तमे कॉपी करिवो मींस हमें गोटे चार्ट ऑफ डेप्रिएशन बनेबा आमे जो चार्ट ऑफ डेप्रिएशन टा बनेबा तो सेटा को चार्ट ऑफ डेप्रिएशन आमे कॉपी करी कि नै कि आसीबा कोड नै कि आसीबा आमे सेटा एठू फाइंड करिबा हमर जो स्टैंडर्ड चार्ट ऑफ डेप्रिएशन अछि स्टैंडर्ड चार्ट ऑफ डेप्रिएशन रो आमे कॉपी करिबा स्टैंडर्ड चार्ट ऑफ डेप्रिएशन हमर कोन अछि देखियो इंडिया बैंक कोन अछि इंडिया बैंक थिबो ऑब्वियसली थिबो इंडिया पे अच्छे हमरो 1IN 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 अच्छी सैंपल चार्ट ऑफ डेप्रिएशन इंडिया प्रदीप जयकृष्ण जानी हो तो ମୁଁ ରେକର୍ଡିଂ କରିଛି ଦେଇଦେବି नो इश्यू बट बुझ जिनस जो न बुझ पारछ पचार है 1IN आमर चार्ट ऑफ डेप्रिएशन रोची से 1IN हम कौन करिया ना कॉपी करिया ठीक अच्छे कॉपी करिया डबल क्लिक करवा ऊपर डबल क्लिक कले 1IN पळे आसो ଏବେ ନେକ୍ସଟ ହଉଛି କଣ ନା ଟୁ ଚାର୍ଟ ଅଫ୍ ଆକାଉଣ୍ଟ କୋଉ ଚାର୍ଟ ଅଫ୍ ଆକାଉଣ୍ଟକୁ ତମେ ନେଇକି ଆସିବ 1IN ରେ ଯାହା ଡାଟା ଅଛି ଆମେ ତାକୁ ନେଇକି ଆସିବା କୋଉଠିକି ନା ଆମର ଟୁ ଚାର୍ଟ ଆମର ଯୋଉ ଚାର୍ଟ ଅଫ୍ ଆକାଉଣ୍ଟ ସେଇଟାକୁ ନେଇକି ଆସିବା ଆମର ଚାର୍ଟ ଅଫ୍ ଆକାଉଣ୍ଟ ଆମେ କଣ ଦବା ଲେଟ୍ସ ସପୋଜ କମ୍ପାନୀ ହଉଛି NG01 ଥିଲା NG ଚାର୍ଟ ଅଫ୍ डेप्रिसिएशन NGCD है ना एको हम कौन करें ना NG कंपनी कोड दीटा नेली तापर नेबी कोन NG हाँ NG चार्ट ऑफ डेप्रिसिएशन CD NGCD मन रखियो हला करियो रैंडमली दबो नो इश्यू बट मन रखियो कि दिस वन इज आवर चार्ट ऑफ डेप्रिसिएशन टा होची वेरी वेरी इंपोर्टेंट इनसो थ्रू द एसेट सब मॉड्यूल तेडी एंटर करियो एंटर होला परे सेठी कॉपी करिया पे लिखियो एठी कॉपी कंटिन्यू एंटर ऊपर क्लिक करियो कले सेठी लिखो डू यू रियली वांट टू ट्रांसफर नंबर और रेंजेस डू यू रियली वांट टू ट्रांसफर नंबर एंड यस नंबर रेंज दरकार यस करियो यस कला परे एठी कहबो ना एठी ट्रांसफर रिक्वेस्ट आसियो सेव करियो चार्ट ऑफ डेप्रिसिएशन 1IN कॉपीड टू NGCD से कहला 1IN टा कोडी कॉपी हला ना 1IN टा कॉपी हला NGCD को तो बर्तमान हम चार्ट ऑफ मिडिया कौन NGCD एंटर करियो एंटर कला परे एमती गोटे स्क्रीन आसियो याद्रा किछ करार नै हमरो
NGCD ଚାର୍ଟ ଅଫ୍ ଡେପ୍ରିସିଏସନ୍ ଆମେ ବନେଇ ଦେଲେ। NG ଚାର୍ଟ ଅଫ୍ ଡେପ୍ରିସିଏସନ୍ NGCD। ତାପରେ ବ୍ୟାକ୍ ଯିବ। ବ୍ୟାକ୍ ଗଲା ପରେ ସେ କହୁଛି ନେକ୍ସଟ କନଫିଗରେସନ୍ ସେ କହୁଛି ସେ ଫାଷ୍ଟ କନଫିଗରେସନ୍ ପାର୍ଟ ହେଲା ଚାର୍ଟ ଅଫ୍ ଡେପ୍ରିସିଏସନ୍ ବନେଇ ସାରିଲା ପରେ ସେ କହୁଛି ସ୍ପେସିଫାଏ ଡେସ୍କ୍ରିପସନ୍ସ ଅଫ୍ ଚାର୍ଟ ଅଫ୍ ଡେପ୍ରିସିଏସନ୍। ଆମେ ଚାର୍ଟ ଅଫ୍ ଡେପ୍ରିସିଏସନ୍ ବନେଇଲେ ତାର ଆମେ କ'ଣ କରିବା ନା ତାର ଆମେ ଡେସ୍କ୍ରିପସନ୍ସ ଦେବା। ଯେମିତି ଆମେ ଡେସ୍କ୍ରିପସନ୍ ଦେଉଥିଲେ ସର୍ଟ ଡେସ୍କ୍ରିପସନ୍ ଲଙ୍ଗ ଡେସ୍କ୍ରିପସନ୍ ଦେଉଥିଲେ ଜିଏଲ୍ର, ସେମିତି ୟାର ବି ଦେବା। କେମିତି ଦେବା ନା ଆକୁ ସ୍ପେସିଫାଇଡ୍ ଚାର୍ଟ ଏଟାକୁ ଡବଲ୍ କ୍ଲିକ୍ କରିବ। ଡବଲ୍ କ୍ଲିକ୍ ସେକେଣ୍ଡ ଅପସନ୍। ସେକେଣ୍ଡ ଅପସନ୍କୁ ଗଲ। ସେକେଣ୍ଡ ଅପସନ୍କୁ ଗଲା ପରେ ଏଠି କ'ଣ କରିବ, ଏଠି ଯେତେ ସାରା ଚାର୍ଟ ଅଫ୍ ଡେପ୍ରିସିଏସନ୍ ଏଇଠି ସବୁ ଥିବ। ଏଠି ଯିବ ପୋଜିସନ୍କୁ ଯିବ, ତୁମ ଚାର୍ଟ ଅଫ୍ ଡେପ୍ରିସିଏସନ୍ ଏଠି ସର୍ଚ୍ଚ କରିବ NG ହେଲା, ତାପରେ ଥିଲା CD ଏଣ୍ଟର କରିବ, ଏଠି ପଳେଇ ଆସିବ NGCD ସାମ୍ପଲ୍ ଚାର୍ଟ ଅଫ୍ ଡେପ୍ରିସିଏସନ୍ ଇଣ୍ଡିଆ। ସାମ୍ପଲ୍ ଚାର୍ଟ ଆମର ତ ଇଣ୍ଡିଆ ନୁହଁ, ଇଣ୍ଡିଆ ଅଲରେଡ଼ି ଅଛି, ଇଣ୍ଡିଆଟା ହେଉଛି ଷ୍ଟାଣ୍ଡାର୍ଡ଼, ଆମର ହେଉଛି NG01 ହେଲା। NG01 ଏଣ୍ଟର କରିବ, ଏଣ୍ଟର କରିବାକୁ ସେଭ୍ କରିବ, କଣ୍ଟ୍ରୋଲ ଏସ୍ ସେଭ୍ ହେଇଯିବ NG01 ରାଇଟ୍। କପି ଡିଲେଟ୍ ଡେପ୍ରିସିଏସନ୍ ଏରିଆଜ୍। କ'ଣ କପି ଡିଲେଟ୍ ଡେପ୍ରିସିଏସନ୍, କିଛି ଡେପ୍ରିସିଏସନ୍ ଏରିଆଜ୍ ଅଛି। ଡେପ୍ରିସିଏସନ୍ ଏରିଆଜ୍ କିଛି ଅଛି ଯେଉଁଟାକି ଅଲଗା ଅଲଗା ୟୁନିଟ୍ରେ ୟୁଜ୍ ହୁଏ ରାଇଟ୍। ଅଲଗା ଅଲଗା ୟୁନିଟ୍ରେ ୟୁଜ୍ ହୁଏ ଆଜ୍ ପର୍ ଦ ଇଣ୍ଡିଆନ୍ କ'ଣ କମ୍ପାନିଜ୍ ଆକ୍ଟ 2013 ଆକର୍ଡ଼ିଂ ବହୁତ ସାରା ଅଲଗା ଅଲଗା କିଏ କମ୍ପାନିଜ୍ ଆକ୍ଟ 2013ରେ ରନ୍ କରୁଛି, କିଏ 1961 ଆକ୍ଟରେ କମ୍ପାନିଜ୍ ଆକ୍ଟ 1961ରେ କିଏ ଅପରେଟ୍ କରୁଛି କମ୍ପାନୀକୁ। ତ ଡିଫରେଣ୍ଟ ଡିଫରେଣ୍ଟ ଡେପ୍ରିସିଏସନ୍ ଏରିଆଜ୍ ଅଛି, ପାରାମିଟର୍ସ ଅଛି ହେଲା। ତ ସବୁ ତ ଆମେ ସବୁ ପାରାମିଟର୍ସକୁ ନେଇକି ଆମେ ଯିବାନି, କିଛି ସ୍ପେସିଫିକ୍ ପାରାମିଟର୍ସ ବା ଡେପ୍ରିସିଏସନ୍ ଏରିଆଜ୍ ଅଛି ଯେଉଁଟାକୁ ଆମେ ବେସ୍ କରିକି ଆମର ଡେପ୍ରିସିଏସନ୍ ଆମେ କାଲକୁଲେଟ୍ କରିବା। ତ ବହୁତ ସାରା ପାରାମିଟର ଭିତରୁ କିଛି ପାରାମିଟର ଆମେ ଡିଲେଟ୍ କରିବା। ଏଠି ଡବଲ୍ କ୍ଲିକ୍ କପି ଡିଲେଟ୍ ଡେସ୍କ୍ରିପସନ୍ ଡେପ୍ରିସିଏସନ୍ ଏରିଆଜ୍ କ'ଣ କରିବ, ଡବଲ୍ କ୍ଲିକ୍ କରିବ। ଡବଲ୍ କ୍ଲିକ୍ କଲା ପରେ ସେ ପଚାରିବ ଚାର୍ଟ ଅଫ୍ ଡେପ୍ରିସିଏସନ୍ ତୁମର କ'ଣ, ଚାର୍ଟ ଅଫ୍ ଡେପ୍ରିସିଏସନ୍ କ'ଣ ନା NGCD। ତ ଏ ଯେଉଁ ପାରାମିଟର ବା ଡେପ୍ରିସିଏସନ୍ ଏରିଆଜ୍ଟା ଆସିଲା କେଉଁଠୁ ନା ଆସିଲା ଆମର 1IN। 1IN ଯେଉଁ ଷ୍ଟାଣ୍ଡାର୍ଡ଼ ଚାର୍ଟ ଅଫ୍ ଡେପ୍ରିସିଏସନ୍ ରହୁଛି ତା ଭିତରୁ ହିଁ ଡେପ୍ରିସିଏସନ୍ ଏରିଆଜ୍ ଗୁଡ଼ାକ ଆମର ଆସିଛି। ବଟ୍ ଆମର ଯେତିକି ଦରକାର ଡେପ୍ରିସିଏସନ୍ ଆମେ ତାକୁ ରଖିବା, ବାକି ଗୋଟେ ଡିଲିଟ୍ ମାରିବା। ତ ଚାର୍ଟ ଅଫ୍ ଡେପ୍ରିସିଏସନ୍ ଆମର କ'ଣ ନା NGCD। NGCD ରେଟ୍ କ'ଣ କରିବ ନା କଣ୍ଟ୍ରୋଲ କଲେ ଦେଖ ବହୁତ ସାରା ପାରାମିଟର୍ସ ଆସିଲା, ଯେମିତିକି ବୁକ୍ ଡେପ୍ରିସିଏସନ୍ ହେଲା, ଏମିତି ଡେପ୍ରିସିଏସନ୍ ଆସିବ ଇନକମ୍ ଟ୍ୟାକ୍ସ ଆକ୍ଟ 1961 ହେଲା, କଷ୍ଟ ଆକାଉଣ୍ଟିଂ ଡେପ୍ରିସିଏସନ୍, କନସୋଲିଡେଟେଡ୍ ବାଲାନ୍ସ ସିଟ୍ ଲୋକାଲ୍ କରେନ୍ସି, ଡିଫରେଣ୍ଟ ଡିଫରେଣ୍ଟ ବିଜନେସ୍ ଏରିଆଜ୍ ଅଛି, ବିଜନେସ୍ ଏରିଆକୁ ଡିଫରେଣ୍ଟ ଡିଫରେଣ୍ଟ ଡେପ୍ରିସିଏସନ୍ ଏରିଆଜ୍ ଅଛି। ତା ଆକର୍ଡ଼ିଂ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ କ'ଣ କରୁଛନ୍ତି ନା ଇଏ କରୁଛନ୍ତି, ସବୁ କଣ୍ଟ୍ରିର ଅଲଗା ଅଲଗା, କି କଷ୍ଟ ଆକାଉଣ୍ଟିଂ ଡେପ୍ରିସିଏସନ୍ ନେଉଛି, କି କନସୋଲିଡେଟ୍, ସବୁଗୁଡ଼ା ତ ଆମେ ୟୁଜ୍ କରିବାନି। ଆଜ୍ ପର୍ ଇଣ୍ଡିଆନ୍ ଗ୍ୟାପ୍, ଇଣ୍ଡିଆନ୍ ଗ୍ୟାପ୍ ଅନୁସାରେ ଆମେ ବେସିକାଲି ଏଇ ବୁକ୍ ଡେପ୍ରିସିଏସନ୍ ୟୁଜ୍ କରେ, ଅଦରୱାଇଜ୍ ଡେପ୍ରିସିଏସନ୍ ଆଜ୍ ପର୍ ଇନକମ୍ ଟ୍ୟାକ୍ସ ଆକ୍ଟ 1961 ଏଇ ଦୁଇଟା ଆମେ ଇଣ୍ଡିଆନ୍ ଗ୍ୟାପ୍ ଆକର୍ଡ଼ିଂ ଆମେ ଏଇ ଦୁଇଟାକୁ ହିଁ ୟୁଜ୍ କରେ। ତ ଏଇ ଦୁଇଟା ଆମେ ରଖିବା, ବାକି ଗୁଡ଼ା ସବୁ ଡିଲିଟ୍ କରିବା। ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ଡିଫରେଣ୍ଟ ଡିଫରେଣ୍ଟ ଡେପ୍ରିସିଏସନ୍ ଏରିଆସ୍ ଥାଏ ହେଲା। ତ କିଛି ପାରାମିଟର ସେ କ'ଣ କରିଥାଏ ନା ଆଡ଼୍ କରିକି ରଖିଥାଏ। ତ ସବୁଗୁଡ଼ା ଆମର ଦରକାର ନାହିଁ, ବେସିକାଲି 20 30 31 32 41 51 ଡିଲିଟ୍ ମାରିବ। ଏଠି ଯିବ, ଏଠି ସିଧା ଏଠି ଡିଲିଟ୍ ମାରିବ, ଡିଲିଟ୍ ଶିଫ୍ଟ F2 ମାର, ଡିଲିଟ୍ ମାର, ଏଠି ସେଭ୍ କରିବ ହେଲା। ଡିଲିଟ୍ ହେଲା, ଏଠି ଏଣ୍ଟର କରିବ ହେଲା, ବାସ୍ ବ୍ୟାକ୍ ଯିବ। ତିନିଟା ଆମର କମ୍ପ୍ଲିଟ୍। ଏଇଠି ଯଦି ଯିବ ଆଉ ଥରେ ନେକ୍ସଟ ଗଲେ ଏଠି ଦେଖିବ ଦୁଇଟା ଆମର ଅଛି ହେଲା। ନାଇଁ ଏଇ ତିନିଟା ଭିତରେ କାହାର କିଛି ଡାଉଟ୍ ରହିଲା କିରେ? ସଙ୍ଗୀତା ମ୍ୟାଡ଼ାମ୍, ଜୟକୃଷ୍ଣ, ଆମର ଠିକ୍ ଅଛି ତ? ହୁଁ ହୁଁ ଫାଷ୍ଟ ଫାଷ୍ଟ ତମେ କ'ଣ, ହଁ ତ ତମେ ତ ଏଇଠି ବେସିକାଲି ଆମର କପି ରିପ୍ରେଜେଣ୍ଟ ଚାର୍ଟ ଡେପ୍ରିସିଏସନ୍ ଯେଉଁ ଆମେ
ଆମର ଯୋଉ ଏକ୍ଜିକ୍ୟୁସନ ଅଛି ଏଇଠି, ଏଇଠି ଦେଖ, ଏ ଯୋଉ କପି ରେଫରେନ୍ସ ଚାର୍ଟ ଅଫ ଡେପ୍ରିସିଏସନ ଏରିଆ ଯୋଉ ଅଛି, ୟା ଭିତରେ ତମେ ଡବଲ କ୍ଲିକ୍ କରି ଗଲା ମାନେ ତମକୁ ଏଇ ତିନିଟା ପଏଣ୍ଟ ମିଳିବ ହେଲା। ଏଇ ତିନିଟା ପଏଣ୍ଟ ମିଳିବ। ଫାର୍ଷ୍ଟ ପଏଣ୍ଟରେ ଆମେ କଣ କରିବା ନା ଚାର୍ଟ ଅଫ ଡେପ୍ରିସିଏସନ ବନେଇବା। କେମିତି ବନେଇବା? କପି କରିକି। କୋଉଠୁ କପି କରିବା ନା ୱାନ୍ ଆଇ ଏନ୍ ରୁ। ୱାନ୍ ଆଇ ଏନ୍ କପି କରିବା, ନେକ୍ସଟ ଯୋଉଟା ଟୁ ରେ ଥିବ ସେଇଟା ଆମେ ନିଜେ ଗୋଟେ ଡିଫାଇନ୍ କରିବା, ନା ଦେବା, ଦେଇକି ବନେଇବା। ହଁ, ବନେଇ ସାରିଲା ପରେ ନେକ୍ସଟ ଯାହା ଦେଇଥିବା ସେଇଟା ଆସିକି ତାର ଡେସକ୍ରିପସନ ଚେଞ୍ଜ କରିବା। ଆଉ ଥାର୍ଡ ଅପସନରେ ଆମେ ଡିଲିଟ କରିବା କଣ ନା ଡିଲର ଡେପ୍ରିସିଏସନ ଏରିଆଜ। ହେଲା, ଡେପ୍ରିସିଏସନ ବହୁତ ସାରା ଥିବ, ତମେ ବୁକ୍ ଡେପ୍ରିସିଏସନ ଆଉ ଡେପ୍ରିସିଏସନ ଆଜ પર କମ୍ପାନିଜ ଆକ୍ଟ, ନା ସରି ଇନକମ ଟ୍ୟାକ୍ସ ଆକ୍ଟ 1961। ଇନକମ ଟ୍ୟାକ୍ସ ଆକ୍ଟ କାହିଁକି ରେଗୁଲେଟ କରେ ଡେପ୍ରିସିଏସନକୁ? କିଛି ଆଗରୁ କଣ ଥିଲା, ମୁଁ ଲାଷ୍ଟ କ୍ଲାସରେ ବ୍ରିଫ କରୁଥିଲି କି ଆଗରୁ କଣ ହଉଥିଲା ନା ତମେ ଯଦି ଆସେଟ୍ କଣ କରୁଛ ନା କିଣୁଛ ଆଉ ତାର ଜିଏସଟି ଇନପୁଟ ନଉଛ, ଠିକ ଅଛି। ଯେତେବେଳେ ଆସେଟ୍ ସେଲ୍ ଆଉଟ୍ କରିବ, ତମର ଜିଏସଟି ଯେତିକି ଟଙ୍କାରେ ତମେ ଜିଏସଟି ଯେତିକି ଟଙ୍କାର ଇନପୁଟ ନେଇଥିବ ସେତିକି ଟଙ୍କା ତମ ବୁକ୍ ଭ୍ୟାଲୁର ବୁକ୍ ଭ୍ୟାଲୁ ଅଫ ଦ ଆସେଟ୍ ତମର ସେତିକି ଟଙ୍କା ଡିଡକ୍ଟ ହେଇଯିବ। ସେଇଥିପାଇଁ କଣ କରନ୍ତି କିଛି କମ୍ପାନୀ ନା ଇନପୁଟ ନିଅନ୍ତି ନାହିଁ। ବଟ୍ ଯୋଉଟା ରେକରିଂ ଯୋଉ ଆସେଟ୍ ଗୁଡାକ ଫିକ୍ସଡ ଆସେଟ୍ ଥାଏ, ଯୋଉଟା କିଛି କମ୍ପାନୀ କଣ କରନ୍ତି ନା ସିଏ ଜିଏସଟି ନିଅନ୍ତି, ତାଙ୍କର ସୋଲ୍ଡ ଆଉଟ୍ ପର୍ପସରେ କିଣି ନଥାନ୍ତି, ସେମାନେ ଜିଏସଟି ଇନପୁଟ ନେଇ ଯାଆନ୍ତି। ଆଉ ସମଟାଇମ୍ କଣ ହୁଏ ନା ଇନକମ ଟ୍ୟାକ୍ସ କଣ କରିଥାଏ ନା ତମେ ଯେତେବେଳେ ଇନକମ ଟ୍ୟାକ୍ସ ଦେଖାଅ, ସେ ଜିଏସଟି ଇନପୁଟ ଟା ନେଇଥିବ ସେଇଟା ପିଏଲ ଷ୍ଟେଟମେଣ୍ଟରେ ସେ ଶୋ କରିବାକୁ ଦିଏନି। ହେଲା, ତ କିଛି ରୁଲ୍ସ ଅଛି ଇନକମ ଟ୍ୟାକ୍ସ ର ଯୋଉଥିରେ କି ସେ ତମକୁ ଶୋ କରିବାକୁ ଦିଏନି। ଅବଭିୟସଲି ତମର ଯଦି ପିଏଲ ଷ୍ଟେଟମେଣ୍ଟରେ ଇନପୁଟ ନ ଦେଖିନ, ତମର ଯଦି ଏକ୍ସପେନ୍ସ ନ ବଢିବ, ଏକ୍ସପେନ୍ସ ନ ବଢିଲେ ତମକୁ କଣ ହବ? ଏକ୍ସପେନ୍ସ ନ ବଢିଲେ ତମ ଇନକମ ବଢିଯିବ। ଏକ୍ସପେନ୍ସ ଯଦି ରିଡ୍ୟୁସ ହେଲା, ଇନକମ ବଢିଯିବ, ଇନକମ ଟ୍ୟାକ୍ସ ବି ବଢିଯିବ। ହେଲା, don't go into the depth, you'll be confused। ତ ତିନିଟା ଯାକ ପଏଣ୍ଟ ବୁଝିପାରିଲିନି। ହୁଁ ହୁଁ ହୁଁ। ଇନକମ୍ ଟ୍ୟାକ୍ସ 1961 ରେ କଣ ହେଇଥାଏ ନା କିଛି କମ୍ପାନିଜ ଥାନ୍ତି ଯୋଉମାନେ ଇନପୁଟ ଆସେଟ ର ଇନପୁଟ ନିଅନ୍ତି। ହେଲା, ଆସେଟ ର ଇନପୁଟ ନେଲେ କଣ ହବ ନା ତମେ ଯେତେବେଳେ ସେଲ୍ ଆଉଟ୍ କରିବ, ଆସେଟ ର ବୁକ୍ ଭ୍ୟାଲୁ ଯେତିକି ଥାଏ ତମକୁ ଆଉଥରେ ଟ୍ୟାକ୍ସ ତମକୁ ଦବାକୁ ପଡେ। ଟ୍ୟାକ୍ସ ଟା ରିଡ୍ୟୁସ ହେଇଯାଏ ତା ଦେହରୁ। ନା ଟ୍ୟାକ୍ସ ଯେତେବେଳେ ରିଡ୍ୟୁସ ହେଇଯିବ, ଅବଭିୟସଲି ବୁକ୍ ଭ୍ୟାଲୁ କମିଯିବ, ବୁକ୍ ଭ୍ୟାଲୁ ଆସେଟ ର ଭ୍ୟାଲୁ ବି କମିଯିବ, ରାଇଟ୍। ଆଉ ସେତେବେଳେ କଣ ହୁଏ ନା ତମେ ପିଏଲ ଷ୍ଟେଟମେଣ୍ଟରେ ତମେ ଦେଖେଇ ପାରିବନି ଖର୍ଚ୍ଚଟାକୁ। ଲେଟ୍ ସପୋଜ ତମ ଡେପ୍ରିସିଏସନ ଇନକର୍ଡ କରିଛ କେତେ ନା ଗୋଟେ 5 ଲାକ୍ସ ତମେ ଡେପ୍ରିସିଏସନ ଦେଖେଇଛ, ରାଇଟ୍। 5 ଲାକ୍ସ ତମେ ଦେଖିପାରିବନି ଯଦି ତମର ଯଦି ତମର ଯଦି ଆସେଟ ର ଭ୍ୟାଲୁ ଟା ଯଦି ତମର କମିଯିବ, ତାହେଲେ ଡେପ୍ରିସିଏସନ ସେ ଅନୁସାରେ କମିଯିବ ନା। ତ ତମେ ଅଧିକ ପିଏଲ ଷ୍ଟେଟମେଣ୍ଟ ଡେପ୍ରିସିଏସନ ଦେଖିପାରିବନି, ଅଧିକ ଡେପ୍ରିସିଏସନ ନ ଦେଖିଲେ କଣ ହବ, ତମ ଇନକମ ବଢିଯିବ, ଇନକମ ବଢିଗଲେ ତମେ ଇନକମ ଟ୍ୟାକ୍ସ ବି ବଢିଯିବ। ତ ଗୋଟେ ଗୋଟେ କମ୍ବାଇଣ୍ଡଲି ଗୋଟେ ରହୁଛି ସମସ୍ତଙ୍କର କୋଅର୍ଡିନେସନ ଗୋଟେ ରହୁଛି, ତମେ ଯଦି ଇନଡେପ୍ଥ ରେ ଯିବ ଜାଣିପାରିବ। ବଟ୍ go not go into depth, କନଫ୍ୟୁଜ ହବ, ଡେପ୍ଥ ରେ ଯାଅନି। ହେଲା, ଯାଅ ବଟ୍ ବୁଝିକି ଯାଅ। ହେଲା, ମୁଁ ଯଦି ଆକାଉଣ୍ଟସ ରେ ପୁଣି ଯିବି ତାହେଲେ ଇଏ ଆମର ଏଠି ଡ୍ରପ୍ ହେଇଯିବ। ହେଲା, ତ ଏତିକି ହେଇଗଲା ବୋଲି ମୁଁ ମାନିକି ଚାଲୁଛି। ହେଲା, ଏତିକି ହେଇଗଲା ପରେ ନେକ୍ସଟ କନଫିଗରେସନ ତମର କଣ ଅଛି? ନେକ୍ସଟ କନଫିଗରେସନ ତମ ଏଇ ତିନିଟା ଅଙ୍କ ମୁଁ କରିଦେଲି ଏଠି। ୱାନ୍, ହେଲା, ଦେନ୍ you have ଟୁ, ଦେନ୍ you have ଥ୍ରୀ। ତିନିଟା ଯାକ କନଫିଗରେସନ ଗୋଟେରେ ହେଇଗଲା। EC08 ତାର ଟ୍ରାଞ୍ଜାକ୍ସନ କୋଡ। ଦେନ୍ ଆସିଲା assign input tax indicator for non taxable acquisition। ସେ କହୁଛି assign input tax indicator। ତ ଆମେ ବେସିକାଲି ଧରିକି ଚାଲିବା ଯେ ଆମେ ଇନପୁଟ ନବା ନାହିଁ at the time of procurement of asset। ଇନପୁଟ ନବାନି। ଇନପୁଟ ନ ନବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ
See what point? Hmm. So basically, in this step, we specify the input tax indicator for company code. The system then use the indicator when you post acquisition that are not subject to tax, but which are posted accounting that will be tax relevant. ତ ଏଠି ସେ କହୁଛି କ'ଣ ତମେ ଚାହିଁବ ହୁଁ ତମେ ଟ୍ୟାକ୍ସ କନସିଡର କରିବ ନାହିଁ। 1 ସେକେଣ୍ଡ। ଚାହିଁବ ଯଦି ଏଠି ତମେ ଇନପୁଟ ଟ୍ୟାକ୍ସ ବି ତମେ ଆସେଟ୍ ଆକ୍ୱିଜିସନ କଲାବେଳେ ଆମେ କିଛି ବି ଜିନିଷ ଆମେ ପରଚେଜ କଲା ଆମେ ଜିଏସଟି ଲାଗି ଆସୁଛି ନା। ତ ତମେ ଯଦି ଇନପୁଟ ଟ୍ୟାକ୍ସ ଇଣ୍ଡିକେଟର ଆସେଟ୍ ସବ ମଡ୍ୟୁଲ ସହିତ ଆସାଇନ୍ କରିଥିବ ବାଇ ଯୋଉ ଅଛି ତମର କ'ଣ ଆସାଇନ୍ ଇନପୁଟ ଟ୍ୟାକ୍ସ ଇଣ୍ଡିକେଟର ଫର ନନ୍ ଟାକ୍ସେବୁଲ ଆକ୍ୱିଜିସନ। ନନ୍ ଟାକ୍ସେବୁଲ ଆକ୍ୱିଜିସନ ପାଇଁ ତମେ ଯଦି ନନ୍ ଟାକ୍ସେବୁଲ ଇଣ୍ଡିକେଟର ଆସାଇନ୍ କରିଥିବ ତାହେଲେ କ'ଣ ହବ ନା ତମ ଯେତେ ସାରା ଆକ୍ୱିଜିସନ କରିବ ତମର ଏଠି କ'ଣ ଇନପୁଟ ତମେ ନବ ନାହିଁ। ତ ଏଇଟା ଅଟୋମେଟିକ ଗୋଟେ କନଫିଗରେସନ ତମର ଅଛି। କନଫିଗରେସନଟା ବେସିକାଲି ଜାଣିଥାଅ ଆମେ କରିନବା। ଯଦି ତମେ ଯୋଉଠି ଜଏନ୍ କରିବ କମ୍ପାନୀରେ ସେଇଠି ମେ ବି ଇନପୁଟ ନଉଥିବେ ମେ ବି ନଉନଥିବେ। କିଛି କିଛି ପ୍ରାଇଭେଟ ଲିମିଟେଡ କମ୍ପାନୀ ଅଛନ୍ତି ଯୋଉମାନେ କି ଇନପୁଟ ନଉଛନ୍ତି, କିଛି କିଛି ଅଛନ୍ତି ଯୋଉମାନେ କି ନଉନାହାନ୍ତି। ଲିମିଟେଡ କମ୍ପାନୀର ରୁଲ୍ସ ରେଗୁଲେସନ ଅଲଗା, ରାଇଟ୍? ତ ଜାଣିଥାଅ ବେଟର। ଆସାଇନ୍ ଇନପୁଟ ଟ୍ୟାକ୍ସ ଇଣ୍ଡିକେଟର ଫର ନନ୍ ଟାକ୍ସେବୁଲ ଆକ୍ୱିଜିସନ। ଆଉ କେମିତି କରିବ? यार भी पाथ ଅଛି asset accounting ଭିତରେ integration with general ledger। integration with general ledger ଅଛି asset accounting ପରେ then assign input tax। ଏଠି ଦେଖ ଏଠିକି ଗଲେ ଦେଖିବ integration with general ledger accounting ଏଠି ଅଛି assign input tax indicator for non taxable acquisition ହେଲା। ତ ଏଠି କ'ଣ କରିବ ନା ଏକ୍ଜିକ୍ୟୁଟ୍ କରିବ। ଏକ୍ଜିକ୍ୟୁଟ୍ କଲା ପରେ ଏଠି ଦେଖିବ କମ୍ପାନୀ କୋଡ୍ ଅଛି ହେଲା। କମ୍ପାନୀ କୋଡ୍ ଏଠି ସର୍ଚ୍ଚ କରିବ। କମ୍ପାନୀ କୋଡ୍ କ'ଣ ନା କମ୍ପାନୀ କୋଡ୍ ଏଠି ସର୍ଚ୍ଚ କରିବ। ଆମର କମ୍ପାନୀ କୋଡ୍ କ'ଣରେ NG01 NG01 ଏଠି ଆସିଲା। NG01 ନନ୍ଦ ଏଣ୍ଟରପ୍ରାଇଜ କ'ଣ ଅଛି ନା ଏଠି ଆମର ଇନପୁଟ ଟ୍ୟାକ୍ସ ଇଣ୍ଡିକେଟର ଆଉ ଆଉଟପୁଟ ଟ୍ୟାକ୍ସ ଇଣ୍ଡିକେଟର। ତ ଏଠି ଆମର ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ଇନପୁଟ ଟ୍ୟାକ୍ସ ଇଣ୍ଡିକେଟର ଆଉ ଗୋଟେ ହେଉଛି ଆଉଟପୁଟ ଟ୍ୟାକ୍ସ ଇଣ୍ଡିକେଟର। ତ ନନ୍ ଟାକ୍ସେବୁଲ ଇଣ୍ଡିକେଟର ଆମର ଯେଉଁ ଅଛି ନନ୍ ଟାକ୍ସେବୁଲ ଇଣ୍ଡିକେଟର ଗୋଟେ ହେଉଛି V0 ଆଉ ଗୋଟେ ହେଉଛି A0। ଆମେ ଟାକ୍ସେବୁଲ ଇଣ୍ଡିକେଟର ଆଉ ନନ୍ ଟାକ୍ସେବୁଲ ଇଣ୍ଡିକେଟର କହିଲେ କ'ଣ କହିବା, କେମିତି କ'ଣ ବୁଝିବା, କେମିତି ଡିଫରେନ୍ସିଏଟ୍ କରିବା। ଟାକ୍ସେବୁଲ ଇଣ୍ଡିକେଟର କୋଉଟା ନା ଟାକ୍ସେବୁଲ ଇଣ୍ଡିକେଟର ଟାକ୍ସେବୁଲ ଟ୍ୟାକ୍ସ ଏଇଟା ଗୋଟେ V0 A0 ଏମିତି ବୁଝିପାରିବା କି ଗୋଟେ ଟାଇପ୍ର ଇଏ ହେଉଛନ୍ତି ଆମର ଟ୍ୟାକ୍ସ କୋଡ୍। ଆମର ଜିଏସଟି କନଫିଗରେସନ୍ କରୁଥିଲେ ସେଇଟା ଆମେ ଯେତେବେଳେ ଟ୍ୟାକ୍ସ କୋଡ୍ ଏଫ୍ଟିଏକ୍ସରେ ଯାଇ ବନଉଥିଲେ ସେଇଟା ଆମେ କ'ଣ କରୁଥିଲେ ଏଠି ଦେଖ ଦେଖେଇ ଦେଉଛି। କନଫ୍ୟୁଜ୍ ହୁଅ ନା, ଏଠି ମୁଁ ଦେଖେଇ ଦେଉଛି। ଏଠି ଯେତେବେଳେ ଆମେ ଏଫ୍ଟିଏକ୍ସପିରେ ଆମେ ଯାଇକି ବନଉଥିଲେ କଣ୍ଟ୍ରି ଦେଲ ଇଣ୍ଡିଆ। ଇଣ୍ଡିଆ ଭିତରେ ଏଠି ଲେଟ୍ସ ସପୋଜ୍ ଆମେ I1 ଯିବା। I1ରେ ଗଲେ ଏଠି ଦେଖ ଏଠି ଇନପୁଟ CGST ଆଉ ଇନପୁଟ SGST 99% ଦେଉଥିଲେ, ରାଇଟ୍? ଯଦି ଆମେ କ'ଣ କରିବା ନା I1 ଜାଗାରେ V0 କରିଦେବା ଆଉ ଏଠି 00 ପୁଟ୍ କରିଦେବା। କ'ଣ କରିବା ନା 00 ପୁଟ୍ କରିଦେବା କି କିଛି ଏଠି ମେନସନ୍ ହିଁ କରିବାନି, ସେମିତି ସେଭ୍ ମାରିଦେବା। ତାହେଲେ କ'ଣ ହେବ ନା ଏଇ ଯେଉଁ V0ଟା ତିଆରି ହେବ এই V0ଟା ଆମର କ'ଣ ହେଇଯିବ ନା ନନ୍ ଟାକ୍ସେବୁଲ ଇଣ୍ଡିକେଟର, ଯେଉଁଟାକୁ ଆମେ ୟୁଜ୍ କରିପାରିବା କେଉଁଠି ନା ଆମର ଆସେଟ୍ ଆକାଉଣ୍ଟିଂ ପାଇଁ। ଯଦି ସେମ୍ ଜିନିଷଟା ମୁଁ ଏଠି ତୁମକୁ ଦେଖେଇବି, ଏଠି ଦେଖ ମେ ବି ନଥାଇପାରେ। V0 ତିଆରି କରିବାକୁ ସେ କହୁଛି ହେଲା। ଅଲଗା କେଉଁ କମ୍ପାନୀ ସବୁ ଅଲଗା କଣ୍ଟ୍ରିର ଅଛି। ଏଠି ଯେଉଁ ଆସାଇନ୍ ହେଇକି ସବୁ ଅଛି ଟେନାଟ୍ କମ୍ପାନୀ ମିନପୁଲ ଏସବୁ ଅଲଗା କଣ୍ଟ୍ରିର ହେଲେ ଇଣ୍ଡିଆର ବନା ହେଇନି।
ନାଇଁ ବନା ହେଇନି। ବିଆର ଟ୍ରେନିଂ ଏଟା ସବୁ ଅଲଗା କଣ୍ଟ୍ରିର। ଏଠି NG01 କୁ ଯିବା। NG01 NG01 ଗଲି, ଏଠି ମୁଁ ସର୍ଚ୍ଚ କରିବି I1 ଶୋ କରୁଛି। ଏଠି କ'ଣ ଶୋ କରୁଛି ରେ? I1। କାହିଁକି? କାରଣ ଆମର ଏଇ ଯୋଉ ଟ୍ୟାକ୍ସ କୋଡ୍ ଗୁଡ଼ା ଥାଏ ଏଗୁଡ଼ା ହଉଛନ୍ତି କ'ଣ ନା କଣ୍ଟ୍ରି ଲେବୁଲରେ ଆମେ ଯେତେବେଳେ ଟ୍ୟାକ୍ସ କୋଡ୍ ଯେତେବେଳେ ଏଣ୍ଟ୍ରି କରୁଛେ ଏଇଠି ଯେତେବେଳେ ଆମେ ଟ୍ୟାକ୍ସ କୋଡ୍ ଏଇଠି FTXP ରେ ମୁଁ ଯାଉଛି, FTXP ରେ ସେଠି ଫାଷ୍ଟ କ'ଣ ମାଗୁଛି? ଫାଷ୍ଟ ମାଗୁଛି କଣ୍ଟ୍ରି। ତ ବେସିକାଲି ଟ୍ୟାକ୍ସ କୋଡ୍ ଟା କ'ଣ ହେଇଥାଏ ନା କଣ୍ଟ୍ରି ଲେବୁଲରେ ବନା ହେଇଥାଏ। ଆଉ ଏଇ ସର୍ଭରରେ ଆମ କଣ୍ଟ୍ରିରେ IN ରେ କେହି ବି ନନ୍ ଟ୍ୟାକ୍ସିବୁଲ ଇଣ୍ଡିକେଟର ବନେଇ ନାହାନ୍ତି। ସୋ ଦ୍ୟାଟ୍ ସେଠି I1 ଶୋ କରୁଛି। ଏଠି ଯେତେବେଳେ ଆମେ ଯାଉଛେ ଯେତେବେଳେ ଆମେ ଯାଉଛେ ଏଠି କ'ଣ ଶୋ କରୁଛି? I1 ଶୋ କରୁଛି, ବଟ୍ V0 କି A0 ଶୋ କରୁନାହିଁ। ହ୍ୱାଇ? ବିକଜ ୟୁ ଆର୍ ନଟ୍ ଏଟ୍ କ୍ରିଏଟେଡ୍ ଦ୍ୟାଟ୍, ରାଇଟ୍? ସୋ ତ ଆମକୁ ଏଠି ତିଆରି କରିବାକୁ ପଡ଼ିବ। ତିଆରି କରିବା କେମିତି? ନା ଆମକୁ FTXP ରେ ଯାଇକି ନନ୍ ଟ୍ୟାକ୍ସିବୁଲ ଇଣ୍ଡିକେଟର ତିଆରି କରିବାକୁ ପଡ଼ିବ। କେମିତି ତିଆରି କରିସାରିଲା ପରେ ଆମେ ଏଇଠି ଆସିକି ଆସାଇନ୍ କରିବା ଟ୍ୟାକ୍ସ। ଟିକେ ଡିଫିକଲ୍ଟ ହଉଛି ନା ପ୍ରଦୀପ ବୁଝିବା ପାଇଁ? ଜୟ କୃଷ୍ଣ ସଙ୍ଗୀତା ମ୍ୟାଡ଼ାମ। ଦେଖ ହୁଁ ହୁଁ ଯଦି ସେଠି ଜିରୋ ଦବା, କିଛି ବି ଆମାଉଣ୍ଟ ସେଠି ମେନସନ ନ କରିବା, ଦେନ୍ ସେଇଟା ଗୋଟେ ନନ୍ ଟ୍ୟାକ୍ସିବୁଲ ଇଣ୍ଡିକେଟର ବୋଲି ଆମେ କନସିଡର କରିପାରିବା, ରାଇଟ୍? ସୋ କାହିଁକି ଏଠି ମୁଁ ଯେତେବେଳେ ମ୍ୟାଚ୍ ବକ୍ସ କୁ ଯାଉଛି ଏଠି ମ୍ୟାଚ୍ ବକ୍ସ ରେ I1 ଶୋ କରୁଛି, ବଟ୍ V0 କି A0 ଶୋ କରୁନି? ହ୍ୱାଇ? ବିକଜ କାହିଁକିନା ଆମେ ବନେଇନେ। ଆଉ ସେଇଟା କେମିତି ବନେଇବ? ନା ସେଇଟା ଆମେ ଯେତେବେଳେ ଟ୍ୟାକ୍ସ କୋଡ୍ ବନଉଛେ ଆମେ ସେଇଟା କଣ୍ଟ୍ରି ଲେବୁଲରେ ବନଉଛେ, ରାଇଟ୍? country level means when we are running the transaction code FTXP na is asking first ki put your country, right? That is IN, then is letting us to move ahead. So IN country level ରେ ଆମର only ଏଠି I1 ହିଁ ଶୋ କରୁଛି, ବିକଜ IN ରେ ଆମେ ଗୋଟିଏ ଟ୍ୟାକ୍ସ କୋଡ୍ ବନେଇଛେ। ଆଉ ଏଇଟା ହଉଛି ଟ୍ୟାକ୍ସିବୁଲ, ଏଇଟା ହଉଛି କ'ଣ ନା ଟ୍ୟାକ୍ସିବୁଲ। ୱାନ୍ ସେକେଣ୍ଡ। ଆଉ ଏଇଟା ହଉଛି ଆମର ଗୁଡ୍ ଇଭିନିଂ ରାକେଶ। ଗୁଡ୍ ଇଭିନିଂ ରାକେଶ। ହଁ ହଁ ଠିକ ଠିକ ଅଛି, ଇଟ୍ସ ଓକେ। ହଁ ତ ଏଠି ଆମକୁ କଣ୍ଟ୍ରି ଲେବୁଲରେ କ'ଣ କରିବାକୁ ପଡ଼ିବ? ଆମକୁ ଆମକୁ ନନ୍ ଟ୍ୟାକ୍ସିବୁଲ ଇଣ୍ଡିକେଟର ବନେଇବାକୁ ପଡ଼ିବ। ଆମେ ଯେତେବେଳେ ବନେଇବା ଦେନ୍ ଏଠି ଆମକୁ ଶୋ କରିବ। ହାଉ ଟୁ କ୍ରିଏଟ୍ ଦ୍ୟାଟ୍ ୟୁ ନୋ ଭେରି ୱେଲ୍। ୱିଲ୍ ହାଭ୍ ଟୁ ମୁଭ୍ ଟୁ FTXP first. See here a tax code V0, right? Then enter। ମୁଁ ଏଠି କ'ଣ କରିବି ନା ପୁଟ୍ କରିବି ନନ୍ ଟ୍ୟାକ୍ସିବୁଲ non-taxable input tax indicator, that is tax type। the input ପାଇଁ V, then enter। and ଏଠି ଆମେ କ'ଣ କରିବା? input CGST SGST IGST ଏଠି କିଛି ଆମେ ପୁଟ୍ କରିବାନି, ଏଠି percentage। then ଆକୁ ଆମେ ସେଭ୍ କରିବା, ହେଲା? ସେଭ୍ କଲେ ଟ୍ୟାକ୍ସ କୋଡ୍ V0 is created। ଏଠି କହିଲେ simply tax code V0 is created। then ଏଠି ଆମେ ଆଉ ଗୋଟେ ବନେଇବା କ'ଣ ନା A0, right? A0 A0 କଲେ ଦେନ୍ ଏଇଠି କ'ଣ କରିବା? ନନ୍ ଟ୍ୟାକ୍ସିବୁଲ ଇନପୁଟ ଟ୍ୟାକ୍ସ ଇଣ୍ଡିକେଟର ଅଛି, ଏଠି କ'ଣ କରିବା ନା ଆଉଟପୁଟ୍, ରାଇଟ୍? ଆଉଟପୁଟ୍ ଟ୍ୟାକ୍ସ ଇଣ୍ଡିକେଟର ଦବା। ଦେନ୍ ଟ୍ୟାକ୍ସ ଟାଇପ ଏଠି ଇନପୁଟ ପାଇଁ V ୟୁଜ୍ କରିଥିଲେ, ତ ଆଉଟପୁଟ୍ ପାଇଁ A ୟୁଜ୍ କରିବା। ସିମ୍ପଲ। ଏଣ୍ଟର କଲେ ଏଠି କିଛି ବି ପରସେଣ୍ଟେଜ ଦବାନି, ଦେନ୍ ଏଠି ସେଭ୍ କରିବା। ଟ୍ୟାକ୍ସ କୋଡ୍ A0 କ୍ରିଏଟେଡ୍। ତ ନେକ୍ସଟ ମୁଁ ଯେତେବେଳେ ମୁଭ୍ କରିବି କୋଉଠିକି ନା ଆମର, ହଁ ଏଇଠି ନନ୍ଦା ଏଣ୍ଟରପ୍ରାଇଜ ମୁଭ୍ କରିବି ଏଠି। ତ ଏଠି ଇନପୁଟ ଏଠି ମ୍ୟାଚବକ୍ସରେ ଯିବି।
once again मते ठीक କରିବାକୁ ପଡ଼ିବ। execute କଲି। once company code is ng01 1001 ରେ input x indicator ଯିବି ଏଠି show କରିବ v0 right। ଏବେ ବୁଝିହେଲା। ତ ମୁଁ ଏଠି ଯେତେବେଳେ v0 input ପାଇଁ v and output ପାଇଁ a and 0 stand for non taxable right। ତ v0 a0 ମୁଁ କଣ କରିବି ନା ଏଠି assign କରିବି, assign କରିକି ଏଠି save କରିବି right। ତ ୟା ଭିତରେ କାହାର କିଛି ଡାଉଟ୍ ଅଛି? ଦୁଇଟା ଯାକ କନଫିଗରେସନ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ। ଜୟ କୃଷ୍ଣ, ଡୁ ୟୁ ହାଭ୍ ଏନି ଡାଉଟ୍? ରାକେଶ, ଆରେ ଆସେଟ୍ ଷ୍ଟାର୍ଟ ହେଇଗଲା ହେଲା। ଆସେଟ୍ ସାରିଦବା, କଣ୍ଟ୍ରୋଲିଂ ସାରିଦବା ହେଲା। ଏ ମନ୍ଥ ଭିତରେ କୋର୍ସ କଭର ଠିକ ଅଛି। Then we have third customization, assign chart of depreciation to company code, right? How to do that? You have transaction code and navigation path also. I'll show you. With the transaction code OB, you can also assign the chart of depreciation to company code. Otherwise, you can prefer this navigation path also. See here. And the organizational structure, you have assign chart of depreciation to company code option. Just execute it ହେଲା। ତ ଚାର୍ଟ ଅଫ୍ ଡେପ୍ରିସିଏସନକୁ ଯଦି ଆମେ କମ୍ପାନୀ କୋଡ୍ ସହିତ ଆସାଇନ୍ ନ କରିବା ତାହେଲେ ଆମ କମ୍ପାନୀ କୋଡ୍ କେମିତି ଜାଣିବ କି ତାର ଗୋଟେ ଚାର୍ଟ ଅଫ୍ ଡେପ୍ରିସିଏସନ ବା ଆସେଟ୍ ସବ୍ ମଡ୍ୟୁଲ ଗୋଟେ ଇଣ୍ଟିଗ୍ରେଟ୍ ହଉଛି ତା ସହିତ। The company code should know that sub-module asset accounting is integrating with it, right? So we need to assign the chart of depreciation with the company code. Click on the position, then search your company code ng01, right? Then search the chart of depreciation here. Here you can see the ngcd now. Yes, ngcd. Double click on that, enter, then save it. Simple configuration। ତିନିଟା ଯାକ difficult ଥିଲା କି? ବହୁତ simple configuration ହେଲା। ତ ବେଟର ଏଇ ତିନିଟା ଯାକ କନଫିଗରେସନ ତମେ କର ହେଲା। ନେକ୍ସଟ କ୍ଲାସରେ ଆମେ ଦେଖିବା, ସ୍ପିଡ୍ ଅପ୍ କରିବା नो ଇସ୍ୟୁ, ବଟ୍ ଷ୍ଟାର୍ଟିଂ ରୁ ଏତିକି ତମେ କରିନିଅ ହେଲା। ଦେନ୍ ଫୋର୍ଥ କନଫିଗରେସନ ଯୋଉ ଅଛି, ଫୋର୍ଥ କନଫିଗରେସନ ଟିକେ ହେଡାକ୍ ଆସିବ, ବଟ୍ ଆଇ ୱିଲ୍ ଟ୍ରାଏ ଟୁ ଏକ୍ସପ୍ଲେନ୍ ଇଟ୍ କ୍ଲିୟରଲି। First configuration है copy reference chart of depreciation, then assign input tax indicator, then assign। ठीक अच्छी। जय कृष्ण and प्रदीप संगीता मैडम and राकेश you also right। ତିନିଟା ଯାକ TDS କର, ମୁଁ ଆଗକୁ ଯାଉନି ହେଲା କାହିଁକିନା ତମ ବ୍ୟାକରେ TDS ବି ଅଛି। ତ TDS କନଫିଗରେସନ କର, ତା ସହିତ asset ର ତିନିଟା କନଫିଗରେସନ କର। ନେକ୍ସଟ କ୍ଲାସକୁ ଆମେ ଯେତେବେଳେ ଯିବା, ନେକ୍ସଟ ଆମେ ଟ୍ରାଏ କରିବା କେମିତି ମେଜର ପର୍ସନ କଭର କରିବା ପାଇଁ ହେଲା। ଷ୍ଟାର୍ଟିଂ ରୁ ତିନିଟା ଯାକ ମୁଁ ରେକର୍ଡିଂ ସେୟାର କରିଦେବି ତମ ସହିତ। ନଥିଙ୍ଗ